ଆଜି ସକାଳୁ ଉଠି ଦୁଇ ସାଙ୍ଗ ମିଶି ବାହାରିଥିଲୁ ଗୋଟେ ଐତିହାସିକ ଜାଗା ଯାହାର ନାଁ ହଉଛି ମଣିନାଗ ଗୁମ୍ଫା। ଆମେ ଯିବା ବାଟରେ ପଡିଥିଲା ଆମକୁ ଶ୍ରୀ ଜଗନ୍ନାଥଙ୍କର ଛତିଆ ବଟଧାମ। ସେଠି ମହାପ୍ରଭୁଙ୍କୁ ଗୋଟେ ମୁଣ୍ଡିଆ ପକେଇ ଆମେ ବାହାରିଥିଲୁ ଆମ ବାଟରେ। କିନ୍ତୁ ବାଟରେ ଯିବା ମଧ୍ୟରେ ଆମକୁ ଦେଖାଗଲେ ଗୋଟେ ସାଙ୍ଗ, ଯୋଉଟା କି ମୋର ବହୁତ ପୁରୁଣା ସାଙ୍ଗ। ଆଉ ତାକୁ ଦେଖିକିନା ଆମେ ଟିକେ ବହୁତ ଖୁସି ହେଇକି ଟିକେ କଳାକର୍ତ୍ତା କଲା ପରେ ଆମେ ବାହାରିଥିଲୁ ଆମ ଡେଷ୍ଟିନେସନରେ। ଆଉ ଯାଇକି ଆମେ ପହଞ୍ଚିଗଲୁ ସେଇ ଜାଗାରେ ଯୋଉଠିକି ଆମକୁ ଆସିବାର ଥିଲା। ସେଠି ପହଞ୍ଚିଲା ପରେ ଦେଖିଲୁ କି ଗୋଟେ ଛୋଟିଆ ହରିଣ, ଯାହାକି ବହୁତ ସୁନ୍ଦର ଦେଖାଯାଉଥିଲା। ହରିଣଟିର ନାଁ ଥିଲା ରାଧା। ଆଉ ରାଧାକୁ ଟିକେ ଆଉଁସିବାକୁ ମୁଁ ଗଲାବେଳେ ତା ମନରେ କଣ ଭାବିଲା କେଜାଣି, ଯୋଉ ଐତିହାସିକ ଜାଗା କହୁଥିଲେ ଏଇଟା ହଉଛି ସେଇ ଜାଗା। ଆର ନାଁ ହଉଛି ମଣିନାଗ ଗୁମ୍ଫା, ଯାହାକି ଜଳୁକା ପାହାଡରେ ଅବସ୍ଥିତ। କଥାରେ ଅଛି କି ଆକୁ କୁହାଯାଏ ପାତାଳ ପୁରୀକୁ ରାସ୍ତା। ଆଉ ଏଇଠୁ ଆମେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଯାଇକି ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ସମସ୍ତଙ୍କର ମଙ୍ଗଳ ମାନସି ଭିଡିଓଟିକୁ ଆମର ଏଇଠି ଶେଷ କରୁଛୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖାହେବା ନେକ୍ସଟ ଭିଡିଓରେ।